ଖାଇବାକୁ ଭଲ ପାଉଥିବା ଦିଅ ଆମର ଭାତ ଡାଲି ଫଳମୂଳ ସବୁଥିରେ ମନ ତାଙ୍କର ଆଉ ଖରାଦିନେ ପାଚିଲା ପଣସର ବାସ୍ନା ବି ତାଙ୍କୁ ଭାରି ଆନମନା କରେ ଯେଉଁଥିପାଇଁ ସେ ଚୋରି କରନ୍ତି ଆଉ ବନ୍ଧା ହୁଅନ୍ତି ପ୍ରତିବର୍ଷ ଆପଣ ଜାଣନ୍ତି କଥା ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ମୁଁ ମିହିର ଆପଣଙ୍କ ପାଖକୁ ଆସିଛି ଜଗନ୍ନାଥଙ୍କର କଥା ଆଉ କାହାଣୀକୁ ନେଇ ଆଜି ଶୁଣିବା ଜଗନ୍ନାଥ ମହାପ୍ରଭୁଙ୍କର ପଣସ ଚୋରି ଆଉ ସେନାପଟାର କାହାଣୀ ସମ୍ପର୍କରେ ଜାଣିବା ବଉଳ କାଠର ସେନାପଟାରେ ପ୍ରତିବର୍ଷ କାହିଁକି ବନ୍ଧା ହୁଅନ୍ତି କାଳିଆ ଠାକୁର ପଞ୍ଚସଖାଙ୍କ ଭିତରୁ ଜଣିଏ ବଳରାମ ଗୋସେଇଁ ସତ୍ୟବାଦୀର ବକୁଳ ବନରେ ଆଶ୍ରମଟିଏ ତାଙ୍କର ଯେଉଁ ଆଶ୍ରମରେ ପୁରୀ ରହିଛି ବିପୁଳ ପରିମାଣର ଆମ୍ବ ପଣସ ଆଉ ବଉଳ ଗଛ ଏଠି ଆମ୍ବ ପଣସ ପାଚିଲେ ଶ୍ରୀମନ୍ଦିରକୁ ବାସ ଛୁଟେ ଆଉ ଆନମନା ହୁଅନ୍ତି ଜଗା ବଳିଆ ଦୁଇ ଭାଇ ଆଉ ଧାଇଁ ଆସନ୍ତି ରାତି ଅଧରେ ବକୁଳ ବନ ଭିତରେ ପଶି ପଣସ ଚୋରି କରନ୍ତି ଖାଆନ୍ତି ଆଉ ଫେରିଯାଆନ୍ତି କିନ୍ତୁ କଥାରେ ଅଛି ଚୋର ଘର ସବୁବେଳେ ସମାନ ନଥାଏ ଦିନେ ଧରା ପଡ଼ନ୍ତି ବଳରାମ ଗୋସେଇଙ୍କ ହାତରେ ହେଲେ ଏଇ ମିଛକୁ ଲୁଚେଇବା ପାଇଁ ମହାପ୍ରଭୁ ପୁଣି ମିଛ କୁହନ୍ତି ବଳରାମ ଗୋସେଇଙ୍କୁ ଅଜା ଡାକନ୍ତି ତାଙ୍କ ମଥାରେ ହାତ ଥୋଇ ଦିଅନ୍ତି ନାଇଁ ନାଇଁ ଅଜା ଆମେ ପଣସ ଖାଇନୁ କିନ୍ତୁ ଅଠାତକ ଲାଗିଯାଏ ବଳରାମ ଗୋସେଇଙ୍କ ଜଟାରେ ତା ପରଦିନ ସକାଳୁ କଥାଟା ରାଷ୍ଟ୍ର ହୁଏ ବଳରାମ ଗୋସେଇ କ'ଣ ଚୋରି କରିଛନ୍ତି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି କିନ୍ତୁ ଦଣ୍ଡ ପାଇବା ଆଗରୁ ମହାପ୍ରଭୁ ଜଗନ୍ନାଥ ନିଜେ ଘୋଷଣା କରନ୍ତି ନାଇଁ ନାଇଁ ମୋ ଅଜା ଚୋର ନୁହେଁ ଚୋରି ମୁଁ କରିଛି ମୁଁ ପଣସ ଖାଇଛି ବାସ୍ ସେଇ କଥା ସେଇ କାହାଣୀକୁ ନେଇ ଜଗନ୍ନାଥ ମହାପ୍ରଭୁଙ୍କର ନୀତିଟିଏ ଗତିଶୀଳ ହୋଇଛି ଯେଉଁ ବଳରାମ ଗୋସେଇ ତାଙ୍କୁ ବଉଳ କାଠରେ ବା ବଉଳ ଗଛରେ ବାନ୍ଧି ଦେଇଥିଲେ ଚୋର ବୋଲି ସେଇ କାହାଣୀକୁ ନେଇ ପ୍ରତିବର୍ଷ ଜଗନ୍ନାଥ ବଳଭଦ୍ର ମହାପ୍ରଭୁଙ୍କୁ ବାନ୍ଧି ଦିଆଯାଏ ବଉଳ କାଠରେ ସେନାପଟାରେ ଆଜି ବି ଏ ପରମ୍ପରା ବଳବତ୍ତର ରହିଛି ବକୁଳ ବନରୁ ବଉଳ ଗଛ ଶ୍ରୀମନ୍ଦିରକୁ ଯାଏ ସେନାପଟା ନିର୍ମାଣ ପାଇଁ ଯେଉଁ ସେନାପଟା ଆଉ ବାହୁଟ କଣ୍ଟ ଲଗାଇ ଜଗନ୍ନାଥ ମହାପ୍ରଭୁ ପହଣ୍ଡିରେ ଝୁଲି ଝୁଲି ଆସନ୍ତି ବଡ଼ଦାଣ୍ଡକୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଆଉ କୁହନ୍ତି ବଳରାମ ଅଜାଙ୍କ କଥା ବଳରାମ ଗୋସେଇଙ୍କ କଥା ଆଶା ଆପଣଙ୍କୁ ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାଟି ନିଶ୍ଚିତ ଆନନ୍ଦ ଦେଇଥିବ ମହାପ୍ରଭୁଙ୍କ ପଣସ ଚୋରି କଥା ଆପଣଙ୍କ ମନକୁ ଆମୋଦିତ କରିଥିବ ଜୟ ଜଗନ୍ନାଥ।